ଅଟୋ ଏବଂ ଟେଲିକମ୍ ଉଦ୍ୟୋଗ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ଅଟୋ ଉଦ୍ୟୋଗ ପାଇଁ ପିଆଇଏଲ୍ ଯୋଜନାକୁ ମଞ୍ଜୁରୀ। 5 ବର୍ଷରେ ଖର୍ଚ୍ଚ ହେବ 26,000 କୋଟି। ଟେଲିକମ୍ ଉଦ୍ୟୋଗରେ ବଡ଼ ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଜିଆର୍ ଉପରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ମୋଦି। ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଗଠନ ଦିଗରେ କେନ୍ଦ୍ର ସରକାର ଆଗକୁ ବଢ଼ୁଛନ୍ତି। ଏହି କ୍ରମରେ ବିଭିନ୍ନ ଉଦ୍ୟୋଗକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ବଡ଼ ବଡ଼ ସଂଶୋଧନ କରୁଛନ୍ତି। କରୋନା ମାଡ଼ରୁ ଉଠାଇବା ପାଇଁ ଅଟୋମୋବାଇଲ୍ ସେକ୍ଟର ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଉଦ୍ୟୋଗ ପାଇଁ ପ୍ରଡକ୍ସନ୍ ଲିଙ୍କ୍ ଇନିସିଏଟିଭ୍ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ସହ ଅଟୋ କମ୍ପୋନେଣ୍ଟ ଏବଂ ଡ୍ରୋନ୍ ଉଦ୍ୟୋଗକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଏଥିପାଇଁ 26,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା ପାଖାପାଖି 7,60,000 ନୂଆ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଇସ୍ ଯୋଜନା ମେ କୁଲ ମିଲାକର 26,058 କରୋଡ଼ ରୁପେ କା ପ୍ରାବଧାନ କିଆ ଗିଆ ହେ ପିଏଲଆଇ ସ୍କିମ ଜୋ ହମାରି ଅଟୋମୋବାଇଲ ଅଟୋ କମ୍ପୋନେଣ୍ଟ ଇଣ୍ଡଷ୍ଟ୍ରି ଓ ଡ୍ରୋନ୍ ଇଣ୍ଡଷ୍ଟ୍ରି କେ ଲିଏ ଇସ୍କେ କୁଲ ମିଲାକର 26,058 କରୋଡ଼ କା ପ୍ରାବଧାନ କିଆ ଗିଆ ହେ ଜିସମେ ସେ ଅଟୋ ସେକ୍ଟର କେ ଲିଏ 25,938 କରୋଡ଼ ରୁପେ କା ପ୍ରାବଧାନ ରହେଗା ଓ ଡ୍ରୋନ୍ ସେକ୍ଟର କେ ଲିଏ 120 କରୋଡ଼ ରୁପେ କା ପ୍ରାବଧାନ କିଆ ଯାଏଗା। ଇସ୍ ଯୋଜନା ସେ ଦେଶ ମେ ଆଡଭାନ୍ସ ଅଟୋମୋବାଇଲ ଭେହିକଲ୍ସ ଓ ଅଟୋ କମ୍ପୋନେଣ୍ଟସ ଓ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ କୁ କାଫି ନିର୍ମାଣ କରେ ବଲ ମିଳେଗା ଓ ଇନ୍ କ୍ଷେତ୍ର ମେ ଚାମ୍ପିୟନ ଇଣ୍ଡଷ୍ଟ୍ରିଜ କୁ ବିକଶିତ କରେ କା ମାର୍ଗ ବି ପ୍ରଶସ୍ତ ହୋଗା। ଅନୁମାନ ହେ କି 5 ବର୍ଷୋ ମେ ଲଗଭଗ 47,500 କରୋଡ଼ ରୁପେ କା ଅତିରିକ୍ତ ନିବେଶ ହୋଗା ଓର ଲଗଭଗ 7,60,000 ବ୍ୟକ୍ତିଙ୍କ କେ ଲିଏ ରୋଜଗାର କେ ଅତିରିକ୍ତ ଅବସର ମିଳେଙ୍ଗେ। ସେହିପରି ଟେଲିକମ୍ ସେକ୍ଟର ପାଇଁ ବଡ଼ ରିହାତି ପ୍ରଦାନ କରିଛନ୍ତି ସରକାର। ଟେଲିକମ୍ ସେକ୍ଟରରେ 9 ବଡ଼ ମୌଳିକ ସଂଶୋଧନ କରାଯାଇଛି। ଏହାସହ ଏଜିଆର୍ ବକେୟାର ପରିଭାଷାରେ ପରିବର୍ତ୍ତନ କରାଯାଇ ଏଥିରୁ ଅଣ ଟେଲିକମ୍ ଆୟକୁ ବାହାର କରାଯାଇଛି। ଟେଲିକମ୍ ସେକ୍ଟରର ମାସିକ ସୁଧ ହାରକୁ ଏଣିକି ବାର୍ଷିକ କରାଯାଇଛି। ଏହାସହ ପେନାଲ୍ଟିରେ ମଧ୍ୟ ରିହାତି ପ୍ରଦାନ କରାଯାଇଛି। ସେହିପରି ସ୍ପେକ୍ଟ୍ରମର ଅବଧି ମଧ୍ୟ 20 ବଢ଼ାଇ 30 ବର୍ଷ କରାଯାଇଛି। ଟେଲିକମ୍ କମ୍ପାନୀ ଏଣିକି ବକେୟା ପାଇଁ ମୋରେଟୋରିୟମ୍ ନେଇପାରିବେ। ଏହା 4 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଯେଉଁ ଟେଲିକମ୍ କମ୍ପାନୀ ଏହି ବିକଳ୍ପ ବାଛିବେ ସେମାନଙ୍କୁ ଏଥିପାଇଁ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ। ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ଏକ ବହୁତ ବଡ଼ କଣ୍ଟେନ୍ସିୟସ୍ ମୁଦ୍ଦା ରହା ହେ କଇ ବର୍ଷ ତକ ହାଇଲି ଲିଟିଗେଟେଡ୍ ମୁଦ୍ଦା ରହା ହେ ଇସ୍ ମୁଦ୍ଦେ ପେ ପ୍ରଧାନମନ୍ତ୍ରୀ ଜୀ ନେ ଆଜ ଏକ ବୋଲ୍ଡ ଡିସିଜନ ଲିଆ ହେ ଔର AGR की डेफिनेशन को रैशनलाइज करने का फैसला आज किया गया है। जितना नॉन टेलीकॉम रेवेन्यू है वो AGR से निकाला जाएगा। आप सबको पता है किस तरह से पब्लिक सेक्टर अंडरटेकिंग्स पे जैसे रेलवे में, गैस अथॉरिटी में, पावर ग्रिड में प्रॉब्लम्स आई थी। कैप्टिव यूजर्स ऑफ स्पेक्ट्रम के ऊपर भी प्रॉब्लम आई थी। उन सब प्रॉब्लम्स को AGR की डेफिनेशन को रैशनलाइज करके एक सेक्टर का बहुत बड़ा पुराना कंटेंशियस लिटिगेटेड इश्यू को आज सॉल्व किया गया है। मोदी सरकार आत्मनिर्भर भारत अभियान रे देश रे ही उत्पादन को वृद्धि करबा पई प्रोत्साहित करछंती। एथि पई पीआईएल योजना माध्यम रे विभिन्न उद्योग को रियायती प्रदान करछंती। भारत को विश्व रो मैन्युफैक्चरिंग हब करबा मोदी सरकार को महत्वाकांक्षी लक्ष्य। ब्यूरो रिपोर्ट, अर्गस न्यूज़।